ଯେହେତୁ ଆମେ ଆଇଥିଲୁ ଚଣ୍ଡିଖୋଲ ଆଉ ଚଣ୍ଡିଖୋଲ ଆସି ଆପଣ ମାନେ ପେଡା ଆଉ କାକୁଡି ନ ଖାଇଲେ କଣ ହବ? ପେଡା ତ ମନ ନାହିଁ, ପେଡା ଖାଇବାକୁ ମିଠା ଖାଇବାକୁ ଏତେ ଖାଆନ୍ତି ନାହିଁ, କାକୁଡି ଖାଇବା ଦେଖ କାକୁଡି ଖାଇବା। ଡାକିକି ନେଇଯାଇଛି। ଆରେ ଭାଇ ମଉସାଙ୍କୁ ମାନିବାକୁ ପଡିବ, ଖରାରେ ଖଟୁଛନ୍ତି ସକାଳୁ। ମଉସା କେତେ ସକାଳ ଆଇଲେଣି? 4ଟା ରାତିରୁ। ରହୁଛ କେତେଟା ବନ୍ଧ? ମାଲ ଫଇଲେ ଜାଣିଛୁ ତଥାପି ଅନୁମାନ 7ଟା ହେଇଯାଉ। ସନ୍ଧ୍ୟା 7ଟା ମାନିବାକୁ ପଡିବ। ସକାଳ 4 ବଜେ ସନ୍ଧ୍ୟା 7ଟା ଖାଇବା ପିଇବା ସବୁ ବୟସ କେତେ ଏବେ? 60 ହେଇଗଲା। 60 ହେଇଗଲା। ଭାଇ ବିଶ୍ୱାସ କର 60 ବର୍ଷରେ ଆମେ ଚାଲି ପାରିବୁ ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ମଉସା ଦେଖନ୍ତୁ ଗୋଟେ ଏତେ ୱେଟ ର ଜିନିଷ ଧରିକି ସେ ରୋଡ ରୁ ଏପଟ ସେପଟ ହଉଛନ୍ତି। ମୁଁ ତାଙ୍କୁ ଡାକିକି ନେଇକି ଆଇଛି, ମାନିବାକୁ ପଡେ। ମୁଁ ବହୁତ ବହୁତ ଧନ୍ୟବାଦ, ତମେ ମାନେ ଯୁବପିଢି ମାନଙ୍କ ପାଇଁ ଉଦାହରଣ। ଖାଇକି ଯିବେ, ମିଠା ତ ବର୍ତ୍ତମାନ ଖାଇବା ପାଇଁ ଇଚ୍ଛା ନାହିଁ। ଯୋଉ ଭଳିଆ ଗରମ ହଉଛି, ଏଇଭଳିଆ ଗରମ କାକୁଡି ସବୁଠୁ ବେଷ୍ଟ ଜିନିଷ।